हेलो फ्रेंड्स, गुड मॉर्निंग, जय जगन्नाथ। तो आम सकाल सकाल पूरा उठिकी बर्तमान बाहर आम जगन्नाथ धाम पूरी गस्तरे। तो आम आसी बर्तमान रेलवे स्टेशन में पहुँची गलु। रेलवे स्टेशन गले टिकेट काउंटर को टिकेट करने। आम चलू रेलवे स्टेशन को ट्रेन पाखक। देखु आमर दस्तला रेलवे स्टेशन केते सुंदर होइछि। ଭଲ ଗୀତଟେ ତମ ପୁରା କହିଥିଲି ସବୁ ପୁରୀ ଗଲା ସେ ଗୀତ ତ ରେଡ଼ି କରି ରଖିଥିବ। ପହଞ୍ଚି ଗଲୁ। ଦେଖନ୍ତୁ ସେପଟେ ଟ୍ରେନ୍ ଥିଲା ବୋଲି ବୁଲିକି ଯିବାକୁ ପଡ଼ିବ ବୋଲି ପୁଣି ଏପଟେ ଆସିଲୁ ବୁଲିକି ଯାଉଛୁ। ପିଲାମାନଙ୍କର ମନ ପୁରା ବହୁତ ଖୁସି, ସେମାନେ ପୁରୀ ଯାଉଛନ୍ତି ବୋଲି। ପୁଣି 10 ଟ୍ରେନ୍ରେ ପୁଣି ଯାଉଛନ୍ତି। ଏବେ ଆମେ ଟ୍ରେନ୍ରେ ବସିଲୁ। ଟ୍ରେନ୍ରେ ଗୋଟେ ଭଲ ସିଟ୍ ଥିଲା, ତ ସେଇଠି ବସିଲୁ। ସାଇ ପୁରା ବହୁତ ଖୁସି, ସେଟା ଏକ୍ସାଇଟେଡ୍ ପୁରା। ସାଇଟ୍ ଛାଡ଼ୁନି, ସାଇଟ୍ରେ କେବଳ ବସି କେବଳ ବାହାରକୁ ଇଆଡ଼କୁ ହାତ ରଖେ। ସିଏ ଆସୁଛି କି? ट्रेन ଆମର ଚାଲିଛି ପୁରୀ। ସମସ୍ତେ ପୁରା ଖୁସି ଅଛନ୍ତି। କାଳିଆକୁ ଘରୁ ଆମେ ଇଟିଲି ତରକାରୀ ଧରିକି ଆସିଥିଲୁ। ତ ସମସ୍ତଙ୍କୁ ଭୋକ ହେଲାଣି ସକାଳୁ, ସେଥିଲାଗି ଜଳଖିଆଟା ଇଟିଲି ତରକାରୀ ଟ୍ରେନ୍ରେ ବସିକି ସମସ୍ତେ ମିଶିକି କରିଦେଲୁ। ତ ଇଟିଲି ତରକାରୀ ବହୁତ ଭଲ ଟେଷ୍ଟି ହେଇଥିଲା। ମୁଁ ଯାହା ତରକାରୀ ସବୁ କାଟକୁଟି କରିଥିଲି, ନହେଲେ ପୁଅର ଟ୍ୟୁସନ୍ ମ୍ୟାମ୍ ସେ ସବୁ ଘାଣ୍ଟ ଘୁଣ୍ଡି କରି ସବୁ ତରକାରୀ କରିଥିଲେ। ତ ଭଲ ହେଇଥିଲା, ଥ୍ୟାଙ୍କ ୟୁ। ଏଠି ଆମେ ସବୁ ଗିଳିଦେଲୁ ତରକାରୀ, ଇଟିଲି ତରକାରୀ। ବାଉଳାରେ ପିଲାଟା ଝାଡ଼ା ଚପଲ ଏକାଥରେ ଚପଲ ଦେଖୁନାହାନ୍ତି। ପୁରୀ ଯିବା ପାଇଁ ଏତେ ଏକ୍ସାଇଟେଡ୍ ଯେ ସେ ମାନେ ବାଉଳାରେ ଲାଟିନ୍ ଚପଲ ବି ପିନ୍ଧିକି ପଳେଇ ଆସିଛନ୍ତି ଏକାଥରେ। ଆଉ ଗୋଟେ ଖୁସି, ଗୋଟେ ମେମୋରି ହବ। ସାଇ पूरी आइलानी मामा एडा खानु साई उठुनु निदलाको देख पूरी आसलानी ओल्हा साई के एते निद से ताकू जमा उठेले से उठुनी। एते निद देखुना खाली ढोलाउछ त। ट्रेन ला केते बाटो नै जी सारे के उठो दांत अरे भांग पीलु ना कांग्रेस तू खड़ा कर ले पार्टी चला हेड तो सासु आसलानी बंदाण दादे पळेला रे ससुर घरडा पूरी तरकारी पूरी। एबे आमे सबू वर्तमान पुरी रे पहुँची गलु। चलिलु एबे जगन्नाथ दर्शन करिया पाई। तो कहतुनी पूरा 3-4 घंटा पूरा ठिया हेलु। ठिया है माने ठाकुर माने बहुत भलरे दर्शन करुसंदी, किंतु ठिया हे गला आसिकी पूरा मन पूरा ये हो जाउची, गोड़ा हाथ काटुची हेले। बड़ी जो देखिए
ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ଆସିଲୁ ବର୍ତ୍ତମାନ ସମୁଦ୍ରକୂଳ ସି ବିଚ୍ରେ ଟିକେ ସମୟ ବୁଲାବୁଲି କଲୁ, ଟିକେ ଫଟୋ ଉଠାଉଠି କଲୁ, ରିଲ୍ସ ବି କଲୁ, ଗୁପଚୁପ୍ ଖାଇଲୁ, ଟିକେ ମଜାମସ୍ତି କଲୁ। ତାପରେ ଦେନ୍ ଆମେ ପୁଣି ଥରେ ରେଲୱେ ଷ୍ଟେସନ୍ ଚାଲିଲୁ। ରେଲୱେ ଷ୍ଟେସନ୍ରୁ ଘରେ ପିଲା ଉପରେ ଶୋଇଥିଲୁ। क्या बोलती है बच्चों? नहीं तू अच्छा थोड़ी ना। ଏବେ ଆସିକି ଆମେ 10 ପହଞ୍ଚିଗଲୁ। ଏବେ ଚାଲିଲୁ ଘରକୁ। ତ ଏଇଠି ଆମେ ଏଠି ରହିଯାଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଲଭ୍ ୟୁ ଅଲ୍। ଜୟ ଜଗନ୍ନାଥ। ଗୁଡ୍ ନାଇଟ୍। ବାଏ ବାଏ।